ମାନେ ଆମକୁ କହିଲେ ଆଉ ସଂଗଠନ ଆମର ଗୋଟା ମାନବାଦୀ ସଂଗଠନ ହେଉଛି, ତମେ ଚାଲ ମିଟିଂ କି। ଆମେ ସେଗୁଣୁ କହିଲୁ ହଉ, ଯଦି ସଂଗଠନ ତମେ ଗାଁ ଗୋଟିକ ଯଦି ସଂଗଠନ କରୁଛ ତାହେଲେ ଆମେ ପାଞ୍ଚ ଛଅ ଘର କାହିଁକି ଆମେ ରହିବୁ, ଆମେ ଯିବୁ ମିଟିଂ କି। ଆଉ ହେକୁ ଆମେ ମିଟିଂ କି ଆସିଲୁ। ମିଟିଂ କି ଆସିଲା ପରେ ସେଠେଇ ତିରିଶ ଟଙ୍କା ଟିକେଟ କଲୁ, ତିରିଶ ଟଙ୍କା ତିରିଶ ଟଙ୍କା ଟିକେଟ କଲୁ, ସେ ଭିତରକୁ ଗଲୁ। ଭିତରକୁ ଯାଇକିରି ଯାହା ହେଲା ସେମାନେ କହିଲେ ଯେ ଆସିଲାଠୁ ତାଙ୍କର ଯିଏ କ୍ୟାଡର ଅଛନ୍ତି ସେମାନେ ଆସିଲାଠୁ କହିଲେ କହିଲେ ଶଙ୍ଖା ପିନ୍ଧିବ ନାହିଁ, ସିନ୍ଦୁର ଲଗାଇବ ନାହିଁ, ଅଳତା ଲଗାଇବନି, ଆଉ ଯେଉଁ ଠାକୁରଙ୍କ ପାଖେ ଯିବନି, ଏମିତି କହିଲେ। ଏମିତି କହିଲେ ଯେ କ'ଣ ଆମେ କହିଲୁ ଆମେ ସ୍ୱାମୀ ଥାଉ ଥାଉ ଆମେ କେମିତି ଏଗୁଡ଼ା କରିବୁ, ଆମେ ଏଗୁଡ଼ା କରିବୁନି ନା। ଏଗୁଣୁ କେତେ ଲୋକ ସେ ମାନିଲେନି, ଆମେ ତାଙ୍କ କଥା ମାନିଲୁ ନାହିଁ, ଆମ ଯେମିତି ନୀତି ଚଳିବା କଥା ଆମେ ସେମିତି ଚଳିଲୁ, ଚଳିକିରି ଆଉ ଆମେ ତାଙ୍କ ସାଥିରେ ଗଲୁନି। ତାଙ୍କ ସାଥିରେ ନଗଲା ଆସୁଥୁ ଆମେ ସବୁ କ'ଣ ବହୁତ ମାଡ଼ଗାଳି ଘୋଟୁ ବହୁତ ଦେଲେ, ମୋ ସ୍ୱାମୀକି ଦେଲେ, ବାଡ଼େଇଲେ, ମାଇଲେ, ସେକୁ ଆମ ଘରୁ ବାହାର କରିଦେଲେ। ଆମେ ପିଲା ଛୁଆ ଆମ ପିଲାଙ୍କର ସବୁ ପାଠପଢ଼ା ବନ୍ଦ ହୋଇଗଲା, ଯେ ଯୁଆଡ଼େ ଗଲୁ ଆଉ ବର୍ଷକରେ ଯାଇକିରି ସମସ୍ତେ ରହିଲୁ ଜଙ୍ଗଲରେ, ବୁଦାର କେଉଁଠି ଶୋଇଲୁ ଯାଇକିରି ଜଙ୍ଗଲ ବୁଦାର। ସେ ସବୁ କିଏ କରିଛି, କିଏ କଲେ, ସବୁ କିଏ କଲେ, ମାନସ ଦାସ ଲୋକ ସବୁ କଲେ। ଆପଣଙ୍କୁ ଯେତେବେଳେ କହିଲେ ଯେ ଆପଣ ଶଙ୍ଖା ସିନ୍ଦୁର ପିନ୍ଧିବେନି, ଆପଣଙ୍କୁ ତ ଆଶ୍ଚର୍ଯ୍ୟ ଲାଗିଥିବ ଯେ ଆମ ଜଣେ ସଧବା, ଆମ ହିନ୍ଦୁ ରୀତିନୀତି ଅନୁସାରେ ଏଇଟା ତ ଜଣେ ଯେ ଜଣଙ୍କର ସ୍ୱାମୀଙ୍କର ବିୟୋଗ ହେଲା ପରେ ହୁଏ, ଆପଣଙ୍କୁ ଆପଣ ବିରକ୍ତ ହେଇଥିବେ, ଆପଣ ବିରକ୍ତ ହେଲୁ, ସଦାବେଳେ କଲୁ, କଳି କଜା ବହୁତ ନାଗିଲା ଆମ ସାଥିରେ, ସେତକ ସହିକି ରହିଲୁ, ସେକୁ ତାଙ୍କ ସାଙ୍ଗେ ଆସ୍ତେ ଆସ୍ତେ ନମିଶିବାରୁ ଆମକୁ ବହୁତ ବାଡ଼େଇଲେ, ବାଡ଼େଇଲେ, ହଣାହାଣି କରିଦେଇଛନ୍ତି, ହଣାହାଣି କରିଦେଲେ। ଆପଣଙ୍କ ଉପରେ ବି ଆକ୍ରମଣ ହେଇଛି? ହଁ, ଆମ ଉପରେ ଆକ୍ରମଣ ହେଇଛି, ଲୁଗାପଟା କିଛି ରଖିଲେ ନାହିଁ, ସବୁ ନଙ୍ଗଳା ମୁକୁଳା କରିକି ସବୁ ବାଡ଼େଇଲେ, ଆମକୁ ହାଣିବାକୁ ଧାଇଁଲେ, ଆମେ ଜଙ୍ଗଲ ବୁଦାରେ ପଡ଼ିକିରି କୁଆଡ଼େ କୁଆଡ଼େ ଗଲୁ। ପିଲାମାନଙ୍କୁ ଏବେ ସେ କଥା ମନେ ପକେଇଲେ ଆପଣଙ୍କୁ କଷ୍ଟ ହଉଥିବ, ଆଖି ସାମ୍ନାରେ ଆସିଯାଉଥିବ କ'ଣ କ'ଣ ସବୁ ହେଇଥିଲା? ହଁ ଆଜ୍ଞା, ଆଉ କ'ଣ କରିବୁ, ଦିନକୁ କୁଆଡ଼େ ନାହିଁ କୁଆଡ଼େ ପିଲାମାନେ ଗଲେ, ମାସକେ ଦୁଇ ମାସରେ ମାଗି ଚାଚିକିରି ଖାଇଲୁ, ଆସିକି ଜଟଣୀ ଆଇଟିଆରେ ସେମାନେ ଆମ ଦୁଃଖ ପାଇକି ସବୁ ଦେଲେ, ଲୁଗାପଟା କିଣାକିଣି କରିକି ଆମକୁ ପିନ୍ଧିବାକୁ ଦେଲେ, ଇଜ୍ଜତ ଘୋଡ଼େଇକୁ କିଛି ନଥିଲା ଆମ ପାଖରେ। ଆପଣଙ୍କ ଭିତରେ ଏବେ ରାଗ ଆସୁଛି ଯେ ମାନସ ଦାସ କାହିଁକି ବନ୍ଧା ହଉନି, ମାନସ ଦାସ କାହିଁକି ବନ୍ଧା ହଉନି? ମାନସ ଦାସକୁ ବାନ୍ଧିବା ପାଇଁ ଆଜ୍ଞାଙ୍କୁ ଅନୁରୋଧ କରୁଛି, ସେମାନେ ଯେମିତି ମାନସ ଦାସ ବନ୍ଧା ହଉ, ଆମକୁ କ୍ଷତିପୂର୍ଣ୍ଣ ଦେଉ, ଆମ ଭାଇ ଭିତରେ ଭାଇ ଭିତରେ ମାଡ଼ଗୁଟି କରିକି ଆମକୁ ସଂସାରରୁ ଆମେ ଜଙ୍ଗଲ ଉଦ୍ଧାର କରୁଛୁ। ଆମର କିଛି ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ପିଲାମାନଙ୍କର ପାଠପଢ଼ା ବନ୍ଦ ହୋଇଗଲା, ପାଠ ପଢ଼ିକି ନା ମୂର୍ଖ ହୋଇକିରି ଘରେ ବସିଛନ୍ତି, କିଛି ଆମର ନାହିଁ, ଘର ଦ୍ୱାର କିଛି ଆମର ନାହିଁ, ଯାହା ଥିଲା ସବୁ ବିକାମୁକା କରିକିରି ଖାଇଦେଲେ, ଆଉ କିଛି ଆମର କିଛି ବୋଲି ନାହିଁ। ତାଙ୍କ ପୁଅ ମନୋରଞ୍ଜନ ଦାସ ଦାୟୀ ହେଲେ ମାନସ ଦାସ, ଆଜ୍ଞା।